ମାଛ ଦଉ ଦଉ ମାଛ କଣ୍ଟାରେ ଏମିତି ହାତ ଫୁଟିଯିବ ବୋଲି ମୁଁ ଜମାରୁ ଜାଣିନଥିଲି। ସକାଳୁ ସକାଳୁ ଜଣେ ମଉସା ଆସି ଯାଇଥିଲେ ଆମ ଗାଁକୁ ମାଛ ଧରିକି। ଆଉ ଏଇଟା ହେଲା ଦେଶୀ ଭାକୁର ମାଛ। ତ କୋଉଠି ବୋଧେ ପୋଖରୀରେ ଧରା ହେଇଥିଲା, ତ ମଉସା ଆଣିକି ଆସି ଯାଇଥିଲେ। ଆମ ସାହିରେ ସମସ୍ତେ ରଖିଦେଇଥିଲେ ଏ ମାଛ, ଆଉ ଆମର ବି ରଖିଦେଇଥିଲେ। ତ ଏଠି ମାଛ ଦଉଥିଲେ, ଯୋଉ ମାଛର ଛୋଟ ଛୋଟ କଣ୍ଟା ଥାଏ, ତ ମୁଁ ଏଟା ଦେଖିପାଇଲିନି, ତ ହାତରେ ଫୁଟିଗଲା, ତ ଟିକେ ବିନ୍ଧି। ତାପରେ ଏଠି ମାଛ ଭଲସେ ଧୋଇ ହଳଦୀ ଆଉ ଲୁଣ ଗୋଳେଇ ଦେଇକି ଥୋଇ ଦେଇଥିଲି, ଯେହେତୁ ମାଛଟା ସାଙ୍ଗେ ସାଙ୍ଗେ ଧୋଇଲେ ନହେଲେ ମାଛି ବସିବ। ତାପରେ ଏଠି ଚୁଲି ଲଗେଇ ଦେଇଥିଲି, ଚୁଲି ଲଗେଇକି ମାଛକୁ ଭଲସେ ଭାଜି ଦେଇଥିଲି। ଆଉ ଗୋଟେ କଥା ଜାଣିଛନ୍ତି, ମାନେ ବର୍ଷକ ସାରା ଗ୍ୟାସ୍ ନ ରହିବା ତ ଆମର କିଛି ପ୍ରୋବ୍ଲେମ ହବନି, କାରଣ ଆମର ଚୁଲି ଅଛି। ଚୁଲିରେ ତ କାଠ ଲଗେଇଦେଲେ ଆରାମସେ। ଆଉ ମାଛ ତେଲ ଏମିତି ଗରମ ହେଲା ଯେ ମୁଁ ଭାବିଲି ଟିକେ ମୁଣ୍ଡଟା ପକେଇଦିଏ, ମୁଣ୍ଡରେ ଯାହା ଫୁଟିଲା ଫୁଟିଲା ଛାଡ଼ନ୍ତୁ। ଏତେ ଗରମ ହେଇଗଲା ଯେ ମୁଁ ତଳୁକୁ ଆଣିକି ଥୋଇଦେଲି, ଗୋଟେ ପିସ୍ ପେଟ ମାଛ ରଖିଥିଲି, ତ ସେଟାକୁ ପକେଇଦେଲି। ସେ ତେଲରେ, ସେ ଗରମ ତେଲରେ ହିଁ ସେ ମାଛ ଭାଜି ହେଇଗଲା, ଆଉ ମତେ ଚୁଲି ଜାଳିବାକୁ ପଡ଼ିଲାନି। ତ ଏଇ ଖରାକୁ ଏଇ ଚୁଲି ଜାଣିଥିବେ କୋଉ ଭଳିଆ କଷ୍ଟ ଲାଗୁଛି। ତାପରେ ଏଠି ବିଲାତି ସବୁ ଫ୍ରିଜରୁ କାଢିଦେଲେ, ଯେହେତୁ ମସଲା ବାଟି ରହିଥିଲା। ଆଜି ସୋରିଷ ବାଟଣ ଦେଇନି, ନର୍ମାଲ ଅଦା ରସୁଣ ପିଆଜ ପକେଇ ବାଟି ଭଲସେ ତରକାରୀ କରିଦେଇଥିଲା। ବିଶ୍ୱାସ କରିବିନି, ତରକାରୀଟା ଏମିତି ଟେଷ୍ଟ ଲାଗିଲା। ମୁଁ ରାନ୍ଧିଛି ବୋଲି କହୁନି, କିନ୍ତୁ ସତରେ ଆଜି ଟେଷ୍ଟ ଲାଗିଲା। ତ ଭିଡ଼ିଓରେ ଆଜି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ନେକ୍ସଟ ମିନି ବ୍ଲଗରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।